ବାପା ହେ ନିଅ ବ୍ୟାଗ ଟା ଆସିଲା ବେଳକୁ ମୋ ମମି ଗୋଟେ କୁଣ୍ଡ ଜଟ ଆଣିଥିବ ମୁଁ ଖାଇଛି। ହଇଲୋ ତୋ ଶ୍ୱଶୁରଟି ସିଏ ତାଙ୍କ ଆଗରେ କଣ ତୋତେ ଓଢଣା ଦେବାକୁ ହଉନି ନା ଏତିକି ତୋ ବାପା ମା ତୋତେ ସଂସ୍କାର ଶିଖେଇ ନାହାନ୍ତି ମ? ତୁ ଏ କଣ କଲୁ ତୁ କଣ ତମ ଘରେ ରୁଟି ଚକଟା ଶିଖିନୁ? ତୁ ଏଥିରେ କଣ ଅଟା ନା ଚୁନା ନା କଣ କିଛି ବି ନାହିଁ? ନାଇଁ ଆମ ଘରେ ଏରା ଖାଆନ୍ତିନି, ଆମ ଘରେ ବ୍ରାଉନ ବ୍ରେଡ କୁ ନାନ୍ ଖାଆନ୍ତି। ମୁଁ ଅଟା ଦଳା ଶିଖିନି। ହଉ ଛାଡ ସେ କଥା, ଏବେ ଆସ ମୋ ସାଙ୍ଗରେ ଅଟା ଦଳା ମୁଁ ତତେ ଶିଖେଇଦେବି ହେଲା। କଣ ଏବେ ମତେ ଅଟା ଦଳା ଶିଖିବାକୁ ପଡିବ ପୁଣି? ମଉଲୋ ମୁଁ ଘରକୁ ଯିବି ଟିକେ ମୁଁ ଏଟା କରିବିନି। ଇନେ ଏଇ ଲୁଗା ସବୁ ସଫା କରିଦେ। କଟ୍ ମମି ମୁଁ ଏସବୁ ସଫା କରିବି? ଆର୍ ୟୁ ମ୍ୟାଡ୍? କାଇଁ ଘରେ କଣ ୱାସିଂ ମେସିନ ନାହିଁ କି ମମି? ଏ ଘରେ ୱାସିଂ ମେସିନ ତ ଦୂରର କଥା, ଏ ଘରକୁ ଲାଇନ ବି କଣ କହୁଛନ୍ତି ଆପଣ? ବିଜୁଳି ଆସୁନି ଏ ଘରକୁ? ହେ ପ୍ରଭୁ କି ଭାଗ୍ୟରେ ମୋର ପୋଡା କପାଳ, ପୁଣି ଏଇ ଘରେ ମୁଁ ବାହା ହେଲି। ଲାଇନ ଆସୁନି, ଭାବୁଥିଲି ଘରେ ଗୋଡରେ ଗୋଡ ପକେଇକି ଆସିକି ଟିଭି ଦେଖିବି, ଚିଲ୍ କରିବି, ଖାଇ ପିଇବି, ଅଏସ କରିବି, ହେଲେ ମୋ ଭାଗ୍ୟରେ ଘରେ ତ ଲାଇନ ହିଁ ନାହିଁ। ବୋଉ ମତେ ଘରେ ନାହିଁ, ବୋଉ ମୁଁ ଘରକୁ ଯିବି, ମୁଁ ଆଉ ରହିବିନି। ଆଜି କହିକି ମୋ ବାପାଙ୍କୁ ଡାକିକି ଘରକୁ ପଳେଇବି, ମୁଁ ପଳେଇବିନି ଆଉ ମୁଁ ରହିବିନି।